ଘଟଗାଁ ଦୁବୁଲାବେଡ଼ା ଓ ସାନ୍ତରାପୁରରେ ଦେଶକରମ ପର୍ବ ପାଳିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଦୁବୁଲାବେଡ଼ା ଏବଂ ସାନ୍ତରାପୁର ଠାରେ ଦେଶକରମ ପର୍ବ ମହାସମାରୋହରେ ପାଳିତ ହୋଇଛି। ସାନ୍ତରାପୁରରେ ପିପିଡ଼ିଆ, କୁଠାଘର, ପୁରାଣୀ ପୋଖରୀ, ପରଶୁରାମପୁର, କୁଣ୍ଡେଇପାଳ ପ୍ରମୁଖ ଦଳ ଯୋଗ ଦେଇଥିବା ବେଳେ ସାନ୍ତରାପୁର ନିକଟସ୍ଥ ସମସ୍ତ ଗ୍ରାମର ମହିଳାମାନେ ଏବଂ ପୁରୁଷମାନେ ଏଥିରେ ସହଯୋଗ କରିଥିଲେ ଏବଂ ଦଳଗୁଡ଼ିକୁ ଉତ୍ସାହିତ କରିଥିଲେ। ମହାନ୍ତ ଜାତିର ମହିଳାମାନଙ୍କ ଦ୍ୱାରା ଝୁମର ତାଳେ ତାରେ ନାଚିବାର ଦୃଶ୍ୟ ମଧ୍ୟ ମନମୁଗ୍ଧକର ହୋଇଥିଲା। ବିର ରିପୋର୍ଟ, ଟେଡି ନ୍ୟୁଜ୍ ଇଣ୍ଡିଆ। ଓ ଆଖୁ ଲାଇ ବାଜାବ ମା।